ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀଟେ କହିବି। ଏ କାହାଣୀଟି ଜଣେ ଲେଖିଛନ୍ତି। ଏତେ ସୁନ୍ଦର କାହାଣୀ, ଶୁଣିଲେ ଆପଣ ମନକୁ ଛୁଇଁଯିବ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏ କାହାଣୀଟିକୁ ପୁରା ଶୁଣନ୍ତୁ, ତାପରେ ଜାଣିବେ ଏ କାହାଣୀର ମହତ୍ତ୍ୱ କ'ଣ। ଏ କାହାଣୀକୁ ଥରେ ଆପଣ ଶୁଣିଲା ପରେ ଆପଣ ଜାଣିପାରିବେ ଆମମାନଙ୍କ ଜୀବନରେ ବୋଉର ମହତ୍ତ୍ୱ କେତେ, ବୋଉର ବଳିଦାନ କେତେ। ଆପଣମାନେ ଥରେ କାହାଣୀ ଶୁଣନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଜୀବନରେ ବୋଉର ମହତ୍ତ୍ୱ କ'ଣ। ଏବେ ମୁଁ ଏଇ ଛୋଟ କାହାଣୀକୁ ଆପଣମାନଙ୍କୁ କହୁଛି। ଲେଖକ ଲେଖିଛନ୍ତି, ମୁଁ, ମୋର ଦୁଇ ଭଉଣୀ, ବାପା ବୋଉଙ୍କୁ ନେଇ ସୁଖୀ ପରିବାରଟେ। ସମ୍ପତ୍ତି କହିଲେ 3 ବଖରା ଚାଳ ଘର, ଘର ଆଗପଟେ ଏକ ଛୋଟ ଅଗଣାଟେ ଓ ଘର ପଛପଟେ ଛୋଟ ବାଡ଼ିଟେ, ଆଉ 4 ଏକର ଚାଷ ଜମି। ଜମିରୁ ମିଳୁଥିବା ଧାନ, ବାଡ଼ିରୁ ମିଳୁଥିବା ପନିପରିବା ଓ ଗାଈ ଗୋଠରୁ ମିଳୁଥିବା କ୍ଷୀର, ଏଇଥିରେ ଯେମିତି ସେମିତି ଆମ ଘର ଚଳିଯାଏ। ଆ ମଧ୍ୟରେ ବଡ଼ ଦୁଇ ଭଉଣୀଙ୍କ ବାହାଘର ହୋଇଯାଇଛି। ମୋର ପାଠପଢ଼ା ଚାଲୁଛି। ବାପା ବୋଉ ଦୁଃଖୀ ହେବାର ମୁଁ କେବେ ଦେଖିନି। ବିବାହର 25 ବର୍ଷ ପରେ ବାପା ତାଙ୍କ ସ୍ୱଳ୍ପ ଧନରେ ବୋଉ ପାଇଁ ଗୋଟେ ଶାଢ଼ୀଟେ ଆଣିଥିଲେ। ବୋଉ ଦେଖି ବହୁତ ଖୁସି ହୋଇଗଲା। ଲକ୍ଷ୍ୟ କଲି ବୋଉର ଆଖି କେତେ ଆନନ୍ଦରେ ଖୁସିରେ ନାଚି ଯାଉଛି। ଝିଅମାନଙ୍କର ଘରକୁ ଗଲେ ବି କି ତୁମ ସାଙ୍ଗରେ କଟକରେ ଗଲେ ମୁଁ ଏହାକୁ ପିନ୍ଧିବି କହି ବୋଉ ରଖିଦେଲା। କହିଲା, ଏହାକୁ ପିନ୍ଧି କାହିଁ ନଷ୍ଟ କରିବି, କେତେବେଳେ ଝିଅମାନଙ୍କ ଘରୁ ଯିବି, ବୁଲିବାକୁ ଗଲେ ଏହାକୁ ପିନ୍ଧିକି ଯିବି। କିଛି ଦିନ ପରେ ରଜ ହେଲା। ରଜରେ ରମା ଅପା ଘରକୁ ବୁଲିବାକୁ ଆସିଥିଲା। ହଠାତ୍ ବୋଉର ଆଲମିରା ଖୋଲୁ ଖୋଲୁ ତା ନଜର ଶାଢ଼ୀ ଉପରେ ପଡ଼ିଲା। ଶାଢ଼ୀଟି ବହୁତ ସୁନ୍ଦର ହୋଇଥାଏ। ସେ ବୋଉକୁ କହିଲା, ବୋଉ, ଏଇଟା ବାପା ତୋ ପାଇଁ ଆଣିଛନ୍ତି। ବୋଉ କିଛି ସମୟ ନୀରବ ହୋଇ ରହିଲା। କିଛି ସମୟ ପରେ କହିଲା, ଆଲୋ ନାଇଁ ଲୋ, ଏଇଟା ବାପା ତୋ ପାଇଁ ଆଣିଛନ୍ତି। କହିଲେ ଝିଅ ଯେବେ ଆସିବ ତାକୁ ଦେଇଦେବୁ, ମୁଁ ସେଇଥିପାଇଁ ତାକୁ ସାଇତିକି ରଖିଥିଲି। ଗତ ବର୍ଷ ଜମିରୁ ଯାହା ଲାଭ ମିଳିଥିଲା ତା ଦେହରୁ କିଛି ଟଙ୍କା ସଞ୍ଚୟ କରି ବାପା ବୋଉ ପାଇଁ ଗୋଟେ କାନଫୁଲଟେ ଆଣିଥିଲେ। ବୋଉର ଗୋରା ମୁହଁକୁ ସେଇ କାନଫୁଲ ବହୁତ ସୁନ୍ଦର ଦିଶୁଥିଲା। ଦିନେ ସାନ ଅପା ବୁଲି ଆସିଲା। ସେ ବୋଉର ମୁହଁକୁ ଅନେଇଲା। ବୋଉଲୋ, ତୋ ଜ୍ୱାଇଁ କେତେ ଥର ଏଇଭଳି କାନଫୁଲ ଆଣିବାକୁ କହିଛି, ହେଲେ ସେ ମୋତେ ଆଣି ଦେଉନାହାନ୍ତି। ବୋଉ ସେଇଠୁ ଟିକେ ମୁରୁକେଇକି ହସିଦେଲା। ଅପା ଫେରିଲା ଦିନ ବୋଉ ବାଧ୍ୟ କରି କାନଫୁଲ ହଳକୁ ତାକୁ ପିନ୍ଧାଇ ଦେଲା। ବାପା କାମରୁ ଫେରି ବୋଉ ମୁହଁକୁ ଅନାଇ ଚମକି ଉଠିଲେ। ସେଠି ବୋଉକୁ ପ୍ରଶ୍ନ ପଚାରିଲେ, କାନଫୁଲଟି କୁଆଡ଼େ ଗଲା ରମା ବୋଉ? ବୋଉ ସଙ୍ଗେ ସଙ୍ଗେ କହିଲେ, କାନ ଆଉ ଧାତୁ ସହୁନାହିଁ, କାନରେ ଘା ହେଇଯାଉଛି, ସେଥିପାଇଁ ମୁଁ ଓହ୍ଲାଇକି ରଖିଦେଲି। ଲେଖକ ଆଶ୍ଚର୍ଯ୍ୟ ହୋଇ ଭାବିଲେ, କି ସୁନ୍ଦର ଭାବରେ ବୋଉ ମିଛ କହିଲା। ପିଲାଦିନେ ବାପ ମାଛ କି ମାଂସ ଆଣୁଥିଲେ ବୋଉ ପ୍ରଥମେ ଆମକୁ ବାଢ଼ି ଦେଉଥିଲା ଓ ପଛରେ ନିଜେ ଖାଇ ବସୁଥିଲା। ଦିନେ ଘରେ ବଢ଼ିଆ ମାଂସ ତରକାରୀଟେ ହୋଇଥିଲା। ବୋଉ ଆମକୁ ବାଢ଼ୁ ବାଢ଼ୁ ବାପା ପଚାରିଲେ, ରମା ବୋଉ, ତମ ପାଇଁ ରଖିଛଟି? ବୋଉ ଟିକେ ହସିଦେଲା। କିଛି ସମୟ ପରେ ଲେଖକ ଦେଖିଲେ ବୋଉ ଖାଲି ଝୋଳ ଆଳୁ 2 ଖଣ୍ଡ ଲଗେଇ ଭାତ ଖାଉଛି। ଲେଖକ ପଚାରିଲାଠୁ ବୋଉ କହିଲେ, ଆରେ ଧନ, ମୋର କ'ଣ ମାଂସରେ ଆଶା ନାହିଁ? ମୁଁ ସକାଳୁ ଓଳି ମାଂସ କଷା ପଖାଳ ଭାତରେ ଖାଇ ଦେଇଥିଲି। ଲେଖକ ମନରେ ମନରେ ହସିଲେ। ଭାବିଲେ ବୋଉ କେତେ ସୁନ୍ଦର ଭାବରେ ମିଛ କହୁଛି। ସମୟକ୍ରମେ ଲେଖକ ଚାକିରି କଲେ। ତାଙ୍କର ବିବାହ ହେଲା। ବିବାହ ପରେ ସେ ଗାଁ ଛାଡ଼ି ସହରରେ ରହିଲେ, ପିଲା ଓ ସ୍ତ୍ରୀଙ୍କୁ ନେଇ। ମଝିରେ ବୋଉର ଦେହ ଖରାପ ହେଲା। ତା କହୁଣୀରେ ଘା ହୋଇଗଲା, ଜମା ଶୁଖିଲାନି। ବୋଉକୁ ମୁଁ ଡାକ୍ତର ଦେଖାଇବା ପାଇଁ ଗାଁକୁ ଗଲି। ବୋଉ ତ ରାଜି ହେଲାନି, ବରଂ କହିଲା, ସାମାନ୍ୟ ଘା'ଟା, ଭଲ ହୋଇଯିବ। ମୁଁ କବିରାଜ ପାଖରେ ଦେଖାଇଦେବି। ବାପାଙ୍କ ସହିତ ଯିବି, ତୁ ବ୍ୟସ୍ତ ହଅନି। ଲେଖକ ତା'ପରେ ସହରକୁ ଫେରିଆସିଲେ। କିଛିଦିନ ପରେ ଚିଠି ଆସିଲା, ବୋଉର ଦେହ ଖରାପ ହେଇଗଲାଣି। ସେଇଠୁ ତତ୍କ୍ଷଣାତ୍ ସ୍ତ୍ରୀ ଓ ପିଲାଙ୍କୁ ନେଇ ଗାଁରେ ପହଞ୍ଚିଲା। ଦେଖିଲା ବେଳକୁ ବୋଉ ମରିଯାଇଛି। ତକିଆ ନିକଟରୁ ଏକ ଚିଠିରେ ରୁମାଲରେ ବନ୍ଧା ହୋଇଥିବା ଟଙ୍କା ମିଳିଲା। ଚିଠିରେ ଲେଖା ହୋଇଛି, ଧନରେ, ମୋତେ ଯେଉଁ ରୋଗ ହୋଇଥିଲା, ତା' ଚିକିତ୍ସା କରିବା ତୋ ପକ୍ଷରେ ସମ୍ଭବ ନଥିଲା। ପଇସା ବେକାରେ ମୋ ପଛରେ କାହିଁ ଖର୍ଚ୍ଚ କରିଥାନ୍ତୁ? ତୋ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଏ କିଛି ପଇସା ରଖିଛି, ତୋ ପିଲାମାନଙ୍କ କାମରେ ଲାଗିବ। ବାପାଙ୍କୁ ସାଙ୍ଗରେ ନେଇଯିବୁ। ତାଙ୍କର ଟିକିଏ ଯତ୍ନ ନେବୁ। କେବେ ତାଙ୍କ ସେବାରେ ହେଳା କରିବୁନି। ନହେଲେ ସେ ଏକୁଟିଆ ହୋଇଯିବେ। ସେ ଦୁଃଖୀ ମୋର ରହିଲେ ଆତ୍ମା କେବେ ବି ଶାନ୍ତି ପାଇବନି। ମୁଁ ଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ବୋଉ ତା ଜୀବନକୁ ବି ବାଜି ମାରି ମିଛ କହିପାରେ। ବୋଉ ଆମର ଛୋଟ ଛୋଟ ଖୁସି ପାଇଁ କେତେ ଯେ ମିଛ କହେ, ସୀମା ବାହାରେ। ଆମ ଓଠରେ ଛୋଟ ଖୁସି ପାଇଁ ବାପା ମାଆଙ୍କର କେତେ ଯେ ବଳିଦାନ ଅଛି, ତାକୁ ଗଣନା କରିହେବନି। ତେଣୁକରି ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ଏ କାହାଣୀଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମା' ପାଇଁ କିଛିଟା ଲେଖିବେ। ଆପଣମାନେ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।